ଅଜା କ ମାମୁଁ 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 ମାଇଁ ମାଇଁ ମମି ମମି କନି ମମି ମାମୁଁ ଆ ବାପା କନି ବାପା ବାପା ଡାକିନି ବାପା ହଁ ବସୁଛି ବସେ କ ବାପା ବସେ ମିଟୁ କ ବାପା ହଁ ମାମୁଁ ମମି ମାଇଁ ଅଜା ମାମୁଁ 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 ବାବା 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 ବାପା ବାପା ଏଇ ବାପା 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 କନି ବୋଉ ବାପା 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 ଏଇ ପାପା ଏଇ ପାଗିଲି ଏଇ ପାପା ପାପା ବୋଉ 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 ମାମୁଁ ମାମୁଁ କ ବାପା ବାପା ପାଗିଲି ବାପା